ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ପବିତ୍ର ସ୍ୱାଗତ କରୁଛି ଆଜି ମୋ ନୂଆ ଭିଡ଼ିଓରେ। ଭାଇମାନେ, ମୁଁ ତୁମକୁ ଏତେ ଜ୍ଞାନ ଦେଲି, ତଥାପି ମୁଣ୍ଡରେ କିଛି ପଶିଲା ନାହିଁ କି? ଆହୁରି ଦରକାର କି ତୁମମାନଙ୍କୁ? ଭାଇ, କ'ଣ କହିବି ମୁଁ ତୁମକୁ? ଏତେ ଜ୍ଞାନ ଦେଲା ପରେ ବି ଆହୁରି ତମେ ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ଖ୍ରୀଷ୍ଟିଆନ ହେଉଛ। କ'ଣ ବୋଲି କହିବି ତୁମମାନଙ୍କୁ? ଟିକେ ମୁଁ ତୁମକୁ କହିସାରିଛି ଭାଇ, ସ୍କୁଲ ଯାଅ। ଅନ୍ତତଃ ଗୋଟେ କାମ କର, ତମେ ନିଜର ଯେଉଁ ହିନ୍ଦୁ ବହି ସେଇଟା ପଢ଼ ଆଗରେ, ସେଇଟା ପଢ଼। ତାପରେ ତମେ ଆସିବ ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ଖ୍ରୀଷ୍ଟିଆନ କରିବାକୁ। ଆଗରେ ମନ୍ଦିର ଯାଅ, ତମର ଗୀତା କି ଭାଗବତ ଯାହା ବି ଅଛି, ସେଇଟାକୁ ତମେ ପଢ଼ ଆଗରେ। ତାପରେ ଏଠି ଆସିକି ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ଖ୍ରୀଷ୍ଟିଆନ ଏମିତି ଘାଣ୍ଟି ହବ। ତୁମକୁ ଯଦି ଖ୍ରୀଷ୍ଟିଆନ ମାନଙ୍କୁ ଏତେ ହିଁ ଘୃଣା, ଏତେ ହିଁ ଘୃଣା, ତାହେଲେ ଗୋଟେ କାମ କର, ତମେ ଗୁଗଲରେ ସର୍ଚ୍ଚ କର କିମ୍ବା ଜିକେ ପଢ଼ କିଣିକି। ଜିକେ ବହି ଗୋଟେ କିଣିଦିଅ, ଜିକେ। ତାପରେ ତମେ ପଢ଼ ସେଇଟାକୁ। ତାପରେ ତମେ ବୁଝିପାରିବ, ଖ୍ରୀଷ୍ଟିଆନ ମାନେ ଯେଉଁ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ତମେ ସେଗୁଡ଼ା ବିଲକୁଲ ୟୁଜ୍ କରନି। ଯେମିତିକି ଖ୍ରୀଷ୍ଟିଆନ ମାନେ ଗାଡ଼ି ବନେଇଛନ୍ତି, ତମେ ସେ ଗାଡ଼ିରେ ବୁଲନି। ସେମାନେ ବୁଟ୍ ତିଆରି କରିଛନ୍ତି ଖ୍ରୀଷ୍ଟିଆନ ମାନେ, ସେଇଟା ତମେ ୟୁଜ୍ କରନି। କୋଟ ପିନ୍ଧ, ଗାଡ଼ିରେ ବୁଲନି, ଶଗଡ଼ରେ ବୁଲ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧନି, ଧୋତି ପିନ୍ଧ। ଆଉ ତମେ ଗୋଟେ କାମ କର, ତମର ଯେତିକି ମେଡ଼ିସିନ ଆସୁଛି ସବୁ, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ନା ଇଂଲିଶରେ ଲେଖା ହେଇଛି, ସେଇଟା ତମେ ଇଏ ଗୋଟେ କାମ କର, ସେ ମେଡ଼ିସିନଟା ତମେ ନିଜେ ତିଆରି କରି ଖାଅ। ଆହୁରି ଗୋଟେ କଥା, ମହାତ୍ମା ଗାନ୍ଧୀ ନିଜେ ଚର୍ଚ୍ଚ ଯାଇଥିଲେ, ଏ କଥା ଜାଣିଛ ନା ନାଇଁ ତମେ? ତମେ ପଢ଼ିଲେ ଜାଣିଥାନ୍ତ, ଜାଣିନଥିବ ଏ କଥା, କିନ୍ତୁ ମୁଁ ଜାଣିଛି, ମୁଁ ପଢ଼ିଛି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଯେଉଁ ଆମ ଭାରତୀୟ ନୋଟରେ, ଟଙ୍କାରେ ଯେଉଁ ଲେଖା ହେଇଛି ଇଂଲିଶରେ, ସେଟାକୁ ହଟେଇ ଦିଅ। ତମର ଯେଉଁ ଭାଷା, ମାନେ ଯେଉଁ କେଉଁ ଗୋଟେ ତମ ମାନେ ସାଂସ୍କ୍ରିଟ, ସେଇ ଭାଷାରେ ଲେଖ। ସେ ଟଙ୍କା ୟୁଜ୍ କର ନାହିଁ, କାହିଁକିନା ମହାତ୍ମା ଗାନ୍ଧୀ ବି ଯାଇଥିଲେ ଚର୍ଚ୍ଚ, ତାଙ୍କର ଫଟୋ ଲାଗିଛି ଆଉ ଇଂଲିଶରେ ବି ଲେଖା ହେଇଛି। ସେ ଟଙ୍କା ଗୁଡ଼ା ବି ୟୁଜ୍ କର ନାହିଁ। ଆଉ ତମେ ଗୋଟେ କାମ କର, ତମ ସ୍କୁଲ ମାନେ ତମେ ତମ ପିଲାମାନଙ୍କୁ ସ୍କୁଲ ପଠାଅ ନାହିଁ, ଇଂଲିଶ ମିଡ଼ିୟମରେ ପଢ଼ାଅ ନାହିଁ, ବିଶେଷ କରି ସଂସ୍କୃତରେ ପଢ଼ାଅ ସେମାନଙ୍କୁ। ଆହୁରି ଗୋଟେ କଥା, ତମେ ମାନେ ରବିବାର ଦିନ ଛୁଟି କରନି, କାମ କର। ଆହୁରି ବହୁତ ଗୁଡ଼ିଏ ଅଛି। ମୁଁ ତମମାନଙ୍କୁ କହୁଛି ନା, ଜ୍ଞାନ ଦେଉଛି ନା ଭାଇ ମାନେ, ମୋ ମୁଣ୍ଡ ଗରମ କରନି। ମୁଁ ଖୋଲିଲେ ସବୁ ଖୋଲିଦେବି। ସେଥିପାଇଁ ଭାଇ, ଚୁପଚାପ ରହିବାକୁ ଟ୍ରାଏ କର, ମୋତେ ଚଢ଼ବାକୁ ଟ୍ରାଏ କର ନାହିଁ। ମୁଁ ଖୋଲିଲେ ସବୁ ଖୋଲିଦେବି। ସେଥିପାଇଁ ବୋଲିକି ମୁଁ ସବୁ ହିନ୍ଦୁ ଭାଇମାନଙ୍କୁ କହୁନି, କାହିଁକି ନା ତମର ମାନେ ତମ ଭଳିଆ ଲୋକଙ୍କ ଠାରୁ ମୁଁ ଅଧିକ ମନ୍ଦିର ଯାଇଛି, ହିନ୍ଦୁ ବହି ପଢ଼ିଛି, ହେଲା କି? ତମେ ମୋତେ ଜ୍ଞାନ ଦିଅ, ମାନେ ତମେ ମୋତେ ଆଉ ଏଟା ସେଟା କମେଣ୍ଟ କର ନାହିଁ, ମୋତେ ଭଲ ଲାଗିବ ନାହିଁ। ସେଥିପାଇଁ ତମକୁ କହୁଛି ଭାଇ, ଯେତିକି ସବୁ ଇଂରେଜ ମାନେ ଯେଉଁ ଇଏ କରିକି ଯାଇଛନ୍ତି, ବନେଇଛନ୍ତି, ଏବେ ବି ବନଉଛନ୍ତି, ସେଗୁଡ଼ା ବିଲକୁଲ ୟୁଜ୍ କରନି। ଯାହା ଭାରତରେ ତିଆରି ହେଇଛି, ଯାହା ହିନ୍ଦୁମାନେ ହିଁ କରିଛନ୍ତି, ସେଇଟା ୟୁଜ୍ କର। ତାପରେ ସତ କହୁଛି, ତମେ ନଙ୍ଗଳା ହେଇ ବୁଲିବ, ହେଲା କି? ସବୁ ଯଦି ଖ୍ରୀଷ୍ଟିଆନ ମାନେ ୟୁଜ୍ କରିବାଟା ଛାଡ଼ିଦେବ, ତାହେଲେ ତମେ ନଙ୍ଗଳା ହେଇ ବୁଲିବ। ତାପରେ ଜାଣିବ ଖ୍ରୀଷ୍ଟିଆନ କ'ଣ, ହେଲା କି?